ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି ନନ୍ଦନ ବିହାର ବସୁନ୍ଧରା କଲୋନୀରେ ଘରେ ପଶି ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ ବାପ ପୁଅଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ନିବାରଣ ପାଣି। ବନ୍ଧୁକ ମୁନରେ ସୁନା ଓ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି ନନ୍ଦନ ବିହାର ବସୁନ୍ଧରା କଲୋନୀରେ ଘରେ ପଶି ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ ବାପ ପୁଅଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ନିବାରଣ ପାନି। ବନ୍ଧୁକ ମୁନରେ ସୁନା ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।